ନମସ୍କାର, ଲକ୍ଷ୍ମୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ପୋହଳା ମାଛର ଝୋଳ। ପୋହଳା ମାଛର ଝୋଳ ପାଇଁ ମୁଁ ପ୍ରଥମେ ଦେଖନ୍ତୁ କିଛି ପୋହଳା ମାଛକୁ ଆମେ ଭଲ ଭାବେ କାଟିକି ତା ଭିତରେ ସବୁ ପିତ୍ତ ବାହାରି କରିଦେଇଛୁ ଏବଂ ଧୋଇ ଦେଇ ସେଥିରେ ଲୁଣ ହଳଦୀ ଗୋଳାଉଛୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୋଳେଇ ସାରିଲି। ସେଠି ଗୋଳାଉଛି ଆପଣଙ୍କ ଆଗରେ। ଲଙ୍କା ଗୁଣ୍ଡ ବି ଟିକେ ପକାଇବେ, ଭଲ ଲାଗିବ ମାଛ ଭଜା। ଏମିତି ବି ଆମେ ମାଛ ଭଜାରେ ପଖାଳ ଖାଇବାକୁ ବି ବହୁତ ଭଲ ଲାଗେ, ଆଉ ପୋହଳା ମାଛ ବହୁତ ଟେଷ୍ଟି ମାଛ। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ତାକୁ ମ୍ୟାରିନେଟ୍ କରିନେଲି। ଦେଖନ୍ତୁ, ମୁଁ ଏବେ ଏହାକୁ ଛାଡ଼ିଦେବି 15 ମିନିଟ୍। ମାଛକୁ ଏବେ ଆମେ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ପୋହଳା ମାଛ ବେସର ଆମେ ଯେହେତୁ ଏଇଟାକୁ କରୁଛୁ, ସୋରିଷ କିଛି ବାଟି ବାଟିବା ପାଇଁ ସୋରିଷ କିଛି, କଞ୍ଚା ଲଙ୍କା, ରସୁଣ 10-15 କୋଲା, ଜିରା। ଦେଖନ୍ତୁ, ମୁଁ ଏକ ଗ୍ରାଇଣ୍ଡର ଜାର୍ରେ ଏହାକୁ ନେଇଯାଇଛି। ଏବେ ଆମେ ଏହାକୁ ଭଲସେ ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ମୁଁ ବାଟି ନେଇଛି, ଏଇଭଳି କଲର୍ ହେଇଯିବ। ଏବେ କଡ଼ାଇରେ ତେଲ ଗରମ କରିବା ଏବଂ ସେଥିରେ ଆମେ ଏହି ପୋହଳା ମାଛଟିକୁ ପକାଇ ଭାଜିବା। ମାଛର ତେଲରେ ପୁରା ବଢ଼ିଆ ଭାଜି ହେଇଯିବ ଏଇନା। ମୋର ତ ୟାକୁ ଦେଖି ଇଚ୍ଛା ହେଉଛି ପଖାଳ ସାଙ୍ଗେ ସାଙ୍ଗେ ଖାଇଦେବାକୁ। ଦେଖନ୍ତୁ, ବଢ଼ିଆ ପୁରା କଡ଼ା ଭାବେ ରେଡ଼୍ କରିକି ପୁରା ଭାଜି ନେଇଛି। ଏବେ ଆମେ କଡ଼େଇରେ ତେଲ ଟିକେ, ଜିରା ଟିକେ ପକାଇବା। ଜିରା ଟିକେ ଫୁଟି ଆସିଲେ ଆମେ ସେଥିରେ ପିଆଜ ପକାଇବା। ଦେଖନ୍ତୁ, ପିଆଜଟି ଆମର ଭଲକୁ ଭଲ ଭାବେ ଭାଜି ନେବା। ଏଇ ପିଆଜଟି ଆମେ ଭଲ ଭାବେ ଭାଜି ସାରି, ଦେଖନ୍ତୁ, ଭାଜିବା ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ବନେଇବା ଭାଜି ଭାଜି। ଏ ଦେଖନ୍ତୁ, ମୁଁ ଭାଜୁଛି ଏବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଯିବ, ହେଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷକୁ ଯେଉଁ ଆଗରୁ ବାଟିକି ରଖିଥିଲେ, ଆମେ ସେଇ ବଟାଟିକୁ ଏଇଥିରେ ପକାଇବା। ଦେଖନ୍ତୁ, ହେଇ ପକାଇଲେ ସୋରିଷ ବଟାଟିକୁ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ସୋରିଷ ମସଲାକୁ କଷି ନେଉଛି। ସୋରିଷ ବଟାଟି ଆମର ଭଲ ଭାବେ ଟିକେ କଷି ହେଇଗଲେ, ଦେଖନ୍ତୁ ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ଏଇଠି ଆମର ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ସୋରିଷ ମସଲାରେ ଆମର କିଛି ମସଲା ଏତେ ଆବଶ୍ୟକ ପଡ଼େନି। ଗୁଣ୍ଡ ମସଲା କେବଳ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଏଇ ତିନୋଟି ଆପଣ ପକାଇ ପାରିବେ। ଆଉ ଯଦି ଆପଣଙ୍କୁ ଧନିଆ ଗୁଣ୍ଡ ଭଲ ଲାଗେ, ତେବେ ଟିକେ ଧନିଆ ଗୁଣ୍ଡ ପକାଇ ପାରିବେ। ମୁଁ ଏଠି ଧନିଆ ଗୁଣ୍ଡ ପକାଉନି। ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବେ ଗୋଳାଇ ନେବା। ପାଣି ଟିକେ ଦେଇଛି ଦେଖନ୍ତୁ ମୁଁ। ଏବେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ଟମାଟୋକୁ ପକାଇବା। ଦେଖନ୍ତୁ, କାଟିକି ରଖିଥିବା ଟମାଟୋକୁ ପକାଇ ଆମେ ଟିକେ ଗୋଳାଇ ନେବା ଏବଂ ଆମେ ସୋରିଷରେ ପାଣି ଦେଇଦେବା, କାରଣ ଆପଣ ଜାଣନ୍ତି, ସୋରିଷ ମସଲାକୁ ଆପଣ ଯେତେ ସିଝେଇକି ସିଝେଇବେ, ଆପଣଙ୍କ ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଏ ଦେଖନ୍ତୁ, ମୁଁ ଏବେ ପାଣି ଦେଇକି ସୋରିଷ ମସଲାଟାକୁ ଭଲ ଭାବେ ସିଝାଇ ନେବି। ଦେଖନ୍ତୁ, ଏବେ ମୋର ଫୁଟିକି ସିଝି ଆସିଲାଣି। ଏବେ ମୁଁ ଆଗରୁ ଭାଜିକି ରଖିଥିଲି ପୋହଳା ମାଛକୁ, ଏବେ ସେଇ ସୋରିଷ ବଟାରେ ପକାଇଦେବି। ଦେଖନ୍ତୁ, ଏବେ ପକାଇ ଦେଉଛି। ଆମେ ତ ଲୁଣ ଆଗରୁ ପକାଇ ଦେଇଛେ। ଏବେ ଆମର ପ୍ରସ୍ତୁତ ହୋଇଯିବ ସୋରିଷ ମାଛର ଝୋଳ। ଦେଖନ୍ତୁ, ଆପଣ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। ଆମ ପାଖେ ନଥିଲା, ଆମେ ଆଡ଼୍ କରିପାରିନୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ସୋରିଷ ମାଛର ଝୋଳ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ।